হ্যালো সমস্ত আমার এবং নপটেল ইঞ্জিনিয়র ড্রইং এবং কম্প্যুটর গ্রাফিক্স অনলাইন সটিফিকেসন কোর্স কু স্বাগত আমি লেকচর নম্বর থার্টি থ্রি আছু সেখানে আমি কভর করু কিপরি পয়েন্ট প্রোজেকসনস এবং রেখা প্রোজেকসনস ডিফরে প্লে ড্র করে চাল আমি তাহলে এক উদাহরণ দ্বারা দেখা তে উদাহরণের ଏକ ଏଇଟି ଏମଏମ ଲମ୍ବା ରେଖା ପିଚୁର ପ୍ରୋଜେକ୍ସନ କର ଏହାର ଶେଷ ପି ହେଲା ଟେନ୍ ଏମ ଏମ ହରାଇଜଣ୍ଟାଲ ପ୍ଲେନ୍ ଉପରେ ଏବଂ ଟେନ୍ ଏମ୍ ଏମ ଭର୍ଟିକାଲ ପ୍ଲେନ୍ ସାମ୍ନାରେ ଏବଂ ଏହି ରେଖାଟି ଭର୍ଟିକାଲ ପ୍ଲେନ୍ ସହ ସମାନ୍ତରାଳ ଏବଂ ଥାର୍ଟି ଡିଗ୍ରୀରେ ହରାଇଜଣ୍ଟାଲ୍ ପ୍ଲେନ୍ ସହ ଇନ୍କ୍ଲାଇନ୍ ଅଟେ ପ୍ରଥମତ ତାହାର କିଛି ଭିଜୁଆଲାଇଜେସନ୍ ରଖନ୍ତୁ କୌଣସି ବି ଇଞ୍ଜିନିୟରିଂ ଡ୍ରଇଂ କରିବା ପାଇଁ ଜଣଙ୍କର ସେହି ଭିଜୁଆଲ ରହିବା ଦରକାର ଏହା ହେଲା ହରାଇଜଣ୍ଟାଲ ପ୍ଲେନ୍ ଏବଂ ସମ୍ଭବତଃ ଏହା ହେଉଛି ହରାଇଜଣ୍ଟାଲ ପ୍ଲେନ୍ ହେଇପାରେ ବ୍ୟାକ୍ସାଇଡ୍ରେ ବି ଏହା ଯାଏ চল আমে এখন হৰাইজণ্টা প্লেন নাম দে এই এম এম লম্বা পিক যুৰেখা শেষ পি হে টেন এম এম হৰাইজণ্টা প্লেন উপৰে তেবে তাহোস্থ স্থানৰে মানে তাহপে আমাৰ ৰচিত পিপিমাৰে কিন্তু এটা ভাৱে কোৱা হ'ল যে ভি পিমাৰে অ সেঠারে কোনোসি স্থানরে পারে। এবং এই পথরে রখবু টেন মিলিমিটর তাহা উপরে টে মিলিমিটর সামনারে। তেবে প্রিসাইসলি স্কোয়ার উপরে আমি পাইবু সেই পিক জু পয়েন্ট চাল আমি অঞ্জ এক কলর ব্যবহার জানি এলাপি সঠিক ভাবে কেউঠি এই জু পয় সূচনারু। ମାତ୍ର ଏହା ଏକ ଏଇଟି ମିଲିମିଟର ଲମ୍ବା ରେଖା ଏହା ହେଇପାରେ କୌଣସି ଦିଗରେ ଅନ୍ୟ ସର୍ତ୍ତରେ ସେମାନେ ଏହା ଦେଇଛନ୍ତି ଯେ ଏହି ରେଖାଟି ଭର୍ଟିକାଲ ପ୍ଲେନ୍ ସହ ସମାନ୍ତରାଳ ହେବା ଉଚିତ ତେଣୁ କୌଣସି ଲାଇନ୍ ପାରାଲାଲ୍ ଅଟେ ଭର୍ଟିକାଲ ପ୍ଲେନ୍ ସହ সেই দিগৰে আমি পাইবু মাত্ৰ এয়া কোনো ইনক্লিনেচন আঙল সৃষ্টি কৰটিকা প্লেন এথম কণ্ডিচন দ্বিতীয় হ'ল এয়া থাৰ্টি ডিগ্ৰীৰে এচপি কু ইলাইন অটে তা মানে যদি আমি ড্ৰয়িং কৰোঁ এক এইটি ডিগ্ৰী ৰেখা এক এইটি মিলিমিটৰ ৰেখা এয়া সৃষ্টি কৰবাৰ থাকে কোনানে হৰাইজণ্টা প্লেন এক ইণ্টৰসেকচন ଭାଇଶ୍ ଭରସା ଯଦି ଆମେ ଡ୍ରଇଂ କରୁଛୁ ଏହି ଏକ୍ସ ଗାଇ ଆକ୍ଟିସ୍ ସହ ଏକ ଲାଇନ୍ ପାରାଲାଲ ଏହା ଏକ ଆଙ୍ଗେଲ ସୃଷ୍ଟି କରିବା କଥା ହରାଇଜଣ୍ଟାଲ୍ ପ୍ଲେନ୍ ସହ ଯାହା ଆମେ କହୁ ଥାର୍ଟି ଡିଗ୍ରୀ ସହ ଥାର୍ଟି ଡିଗ୍ରୀ ଥିଟା ଇକ୍ୱାଲ ଅଟେ ତେବେ ଅଞ୍ଜ ପଏଣ୍ଟ ଥିଟା ମଧ୍ୟ ଏଠାରେ କୌଣସି ସ୍ଥାନରେ ଥିବ ଏବଂ ପ୍ରୋଜେକ୍ସନ୍ ଏହି ପିକ୍ ଯେଉଁ ରେଖାର ସେହି ଭର୍ଟିକାଲ ପ୍ଲେନ୍ ଉପରେ ଆମକୁ ଦିଏ সেই বস্তুৰ প্ৰকৃত দৈৰ্ঘ্য তেবে ভৰ্টিকা প্লেনৰে এইট মিলিমিটৰ হেবথা ভাৱে থ্ৰী ডিৰে থকা ৰেখা দেখা যাব কথা এমে কণ বেছি ইণ্টাৰেষ্টেড অ'জেক্সনস তেু পি পইণ্ট আমাক পি প্ৰাইম কু মাৰ্মল লেটৰ কুপইণ্ট আমাক কুপ্ৰাইম কু মাৰি হ'ব থাকে হৈ গলে ପ୍ରୋଜେକ୍ଟ କର ଏହାକୁ ଏକ ପଏଣ୍ଟ ଅଲ୍ ଦ ଡାଉନ୍ ରୋଟେଟ୍ କର ଏହାକୁ ନାଇଣ୍ଟି ଡିଗ୍ରୀରେ ତେବେ ଏଠାରେ କୌଣସି ସ୍ଥାନରେ ପି ସମାନ ଭାବେ ପ୍ରୋଜେକ୍ଟ କର ଏହାକୁ ଯୁ ଅଲନ୍ ପ୍ଲେନ୍ ଉପରକୁ ତେଣୁ ଏହା ସେହି ଉପାୟରେ ଦେଖାଯାଏ ଏବଂ ଏହାକୁ ନବେ ଡିଗ୍ରୀ ଘୂର୍ଣ୍ଣନ କର ଯାହା ଦ୍ୱାରା ଆମେ କ୍ୟୁ ପାଇବୁ ତାପରେ ପିକ୍ୟୁରେ ଯୋଗ ଦିଅ ପିକ୍ୟୁ ପ୍ରାଇମ୍ରେ ଯୋଗ ଦିଅ এহা হেউছি আমার উপায় প্রকৃত এই প্লেন রে একখা নির্মাণ করতু তেণু যদি আমি কেবল ভর্টিকা এবং হরাইজাল প্লেন রে ভিজুয়াল করুছু ভাল প্লে যদি এহা হেউছি একশ ও বাই অক্ষ। এহা লাইন অক্ষাইন হি প্রাইম ক্যুপ্রাইম সেপরি হেব। ହରାଇଜଣ୍ଟାଲ୍ ପ୍ଲେନ୍ରେ ଯଦି ଆମେ ଉପର ଦୃଶ୍ୟରୁ ଦେଖୁ ଏହା ପ୍ରୋଜେକ୍ସନ୍ କରେ ଏବଂ ପ୍ରୋଜେକ୍ସନ୍ କ୍ୟୁ ଏଠାରେ ତେଣୁ ଏହା ସେହିପରି ଦେଖାଯାଉଛି ଭିଜୁଆଲ୍ ପରି ଦେଖାଯିବା ପାଇଁ ଏହା ହେଉଛି ଏହିପରି ଆସନ୍ତୁ ସଲ୍ୟୁସନ୍କୁ ଦେଖିବା ମୁଁ ଦୁଃଖିତ ଏହି କଥାଟି ଅନୁମାନ କରାଯାଏ

ଆମକୁ ଏକ ଏକ୍ସ ବାଇ ରେଖା ଡ୍ର କରିବାକୁ ପଡ଼ିବ ଏହା ହେଉଛି ପ୍ରଥମେ ଆମକୁ ଏହି ବିନ୍ଦୁ ପ୍ରୋଜେକ୍ଟ କରିବାକୁ ପଡ଼ିବ ଏହା ହେଉଛି କ୍ୟୁ ଏବଂ ଏହା ହେଉଛି ପି ପିଭର୍ଟିକାଲ ପ୍ଲେନ୍କୁ ପ୍ରଥମେ ଆମକୁ ଏହି ବିନ୍ଦୁରେ ପ୍ରୋଜେକ୍ଟ କରିବା ଏହା ଦ୍ୱାରା ଆମେ ପି ପ୍ରାଇମ୍ ପାଇବୁ ଏବଂ ସେହି ପ୍ରୋଜେକ୍ସନ୍ ହେବା ଉଚିତ ଏହା ଉପରେ ଦଶ ମିମି ତାହାମାନେ ଦଶ ମିମି ଏଠାରେ ଆମକୁ ଏକ ବିନ୍ଦୁ ଚିହ୍ନିତ କରିବାକୁ ପଡ଼ିବ ସମାନ ଭାବରେ ଭର୍ଟିକାଲ୍ ପ୍ଲେନ୍ ଉପରେ କ୍ୟୁବ୍ ପଏଣ୍ଟ ପ୍ରୋଜେକ୍ଟ କରନ୍ତୁ କିନ୍ତୁ ତାହା ତିରିଶ ଡିଗ୍ରୀ କ'ଣ କରିବା ଉଚିତ ତେଣୁ ଏଠାରୁ ଯଦି ଆମେ ଏକ ହରାଇଜଣ୍ଟାଲ୍ ରେଖା ତିଆରି କରିବାକୁ ଯାଉଛୁ ପ୍ରଥମେ ଆମକୁ ଖୋଜିବାକୁ ପଡ଼ିବ ହରାଇଜଣ୍ଟାଲ୍ ପ୍ଲେନ୍ରୁ ତିରିଶ ଡିଗ୍ରୀ ତେଣୁ ତିରିଶ ଡିଗ୍ରୀ ସେହି ହରାଇଜଣ୍ଟାଲ୍ ପ୍ଲେନ୍କୁ ସେହି ଉପାୟରେ ଏହି ରେଖା ସଂଯୋଗ କରନ୍ତୁ ତାହା ଉପରେ ଅଶୀ ମି ଆମର ସ୍କେଲ୍ ବ୍ୟବହାର କରନ୍ତୁ ଖୋଜ କୌଣସି ସ୍ଥାନରେ ସେଠାରେ ତେଣୁ ଏହା ନିଶ୍ଚିତ ଭାବରେ ବିନ୍ଦୁ ହେବ ତେଣୁ ଭର୍ଟିକାଲ୍ ପ୍ଲେନ୍ ପଏଣ୍ଟ ଅଫ୍ ଇ ପ୍ରାଇମ୍ କ୍ୟୁ ପ୍ରାଇମ୍ ଏବଂ ଏହାକୁ ଅନ୍ଧାରରେ ଯୋଗ ଦିଅ ଏହା ହେଉଛି ଗୋଟିଏ ତିରିଶ ଡିଗ୍ରୀରେ ଏହାକୁ ପ୍ରସ୍ତୁତ କରମକୁ ପ୍ରୋଜେକ୍ଟ ପଏଣ୍ଟ ବି କରିବାକୁ ପଡ଼ିବ ଉପରେ ଭର୍ଟିକାଲ ପ୍ଲେନ୍ ଏହାକୁ ନବେ ଡିଗ୍ରୀରେ ଘୂର୍ଣ୍ଣନ କରନ୍ତୁ ତେଣୁ ସେହି ଉଦ୍ଦେଶ୍ୟ ପାଇଁ ଆମକୁ କ'ଣ କରିବାକୁ ହେବ ଯେତେବେଳେ ଆମେ ପିପଏଣ୍ଟ ପ୍ରୋଜେକ୍ଟ କରୁ କେଉଁଠି ଏଠାରେ ତିରିଶ ମିମି ଏହାକୁ ଦେଖିବା ପ୍ରୋଜେକ୍ଟ ପି ତଳକୁ ଯାଏ ଏହି ଦୂରତା ସେହି ଦୂରତା ହେଉଛି ସାମ୍ନାରେ ଦଶ ମି ଭର୍ଟିକାଲ୍ ପ୍ଲେନ୍ ତେଣୁ ଦଶମିମି ରେଖା ପ୍ରଥମେ ଆମକୁ କରିବାକୁ ହେବ ଏହାକୁ ଏକ ଅକ୍ଷରେ ଏକ ବାଇ ଅକ୍ଷରେ ରଖ ତେଣୁ ତାହା ଏହି ଗୋଟିଏ ହରାଇଜେଣ୍ଟାଲି ତେଣୁ ସେହି ସ୍ଥାନର ଏହା ପ୍ରକଳ୍ପ ତେଣୁ ଏହି ବିନ୍ଦୁକୁ ଡାକିବା ସେହିପରି ଏହି କ୍ୟୁକୁ ପ୍ରୋଜେକ୍ଟ କରନ୍ତୁ କାରଣ ଆମେ ଜାଣିନାହୁଁ କ୍ୟୁ କ'ଣ ହେବ କିନ୍ତୁ ଆମେ ଏହି କ୍ୟୁକୁ ପ୍ରୋଜେକ୍ଟ କରିବାକୁ ଚାହୁଁ ଏବଂ ସେହି ଦୈର୍ଘ୍ୟ ସ୍ଥାନାନ୍ତର କରିବାକୁ ଚାହୁଁ ତେଣୁ ଯଦି ଆମେ ସେହି ରେଖାକୁ କ୍ୟୁରେ ପ୍ରୋଜେକ୍ଟ କରୁ ବାଟରେ କାରଣ ଏହା ହେଉଛି ଏକ ପ୍ରୋଜେକ୍ସନ୍ ଯାହା ତିଆରି କରେ ଏହି ପର୍ଯ୍ୟନ୍ତ ଏହି ଦୈର୍ଘ୍ୟ ତେଣୁ ପ୍ରୋଜେକ୍ସନ୍ ପଏଣ୍ଟ ହେଉଛି ତେଣୁ ଏଠାରୁ ଏହି ଦୈର୍ଘ୍ୟ ସ୍ଥାନାନ୍ତର କର ଯେତେବେଳେ ଆମେ ପ୍ରୋଜେକ୍ଟ କରୁଛୁ ସେହି ବିନ୍ଦୁଟି କ୍ୟୁ ହେବ ଏହି ରେଖାଗୁଡ଼ିକରେ ଯୋଗ ଦିଅ ତାପରେ ମାର୍କିଂ କରଶ ୟୁନିଟ୍ ହେବ ଏବଂ ଏହା ମଧ୍ୟ ଦଶ ୟୁନିଟ୍ ଏବଂ ଏହା ଅଶୀ ହେବ ତେଣୁ ଜଣେ ସାଧାରଣ ନିର୍ମାଣ କରିବାକୁ ପଡ଼ିବ ତାପରେ ଦେଖନ୍ତୁ ଏହି ଦୈର୍ଭ ତେଣୁ ଏହା ହେବ ଅଶୀ ୟୁନିଟ୍ ଚାଲ ଏହାକୁ ନାମ ଦେବା ଏବଂ ଏହା ଦଶ ହେବ ଏବଂ ଏହା ଦଶ ହେବ ଏହା ହେଉଛି ଆମେ ନିର୍ମାଣ କରିବା ଭର୍ଟିକାଲ୍ ପ୍ଲେନରେ ଏହି ପ୍ରୋଜେକ୍ସନଗୁଡ଼ିକ କିପରି କରିବେ ଏକ ରେଖା ପାଇଁ ହରାଇଜଣ୍ଟାଲ୍ ପ୍ଲେନ୍ ଏବଂ ଏହାକୁ ଆମେ ଫ୍ରଣ୍ଟ ଭ୍ୟୁ ବୋଲି କହିଥାଉ ଏବଂ ଏହା ଗୋଟିଏ ଟକ୍ ଭ୍ୟୁ ଚାଲନ୍ତୁ ପରବର୍ତ୍ତୀ ଉଦାହରଣକୁ ଯିବା ଏହା ଏକ ସିଧା ରେଖା ଏ ବି ଚାଳିଶ ମିମି ଦୈର୍ଘ୍ୟ ଏଚ୍ପି ସାମ୍ନାରେ ଏକ ଏମ୍ଏମରେ ଏହାର ଗୋଟିଏ ଶେଷରେ ଏ ଅଛି ତେଣୁ ଯଦି ଆମେ ପୁନର୍ବାର ଏହି ପିକ୍ଚର ଡ୍ରଇଂ କରିବା ସ୍କିମେଟିକ୍ ଯାହା ରହିବା ଉଚିତ ସବୁବେଳେ ମନରେ ଏହା ହେଉଛି ଭର୍ଟିକାଲ୍ ପ୍ଲେନ୍ ଏହା ହେଉଛି ହରାଇଜଣ୍ଟାଲ୍ ପ୍ଲେନ୍ ଆସନ୍ତୁ ହରାଇଜଣ୍ଟାଲ୍ ପ୍ଲେନ୍କୁ ଡାକିବା ଏହା ହେଉଛି ଭର୍ଟିକାଲ୍ ପ୍ଲେନ୍ ଏବଂ ଏହା ଏକ ବାଇ ଅକ୍ଷ ଚାଳିଶ ମିର୍ଘ୍ୟର ଏହା ସିଧାରେଖା ଏହାର ଗୋଟିଏ ଶେଷ ଏଚପି ଡଟ୍ ମି ତେଣୁ ଏହା ତଳକୁ ହୋଇପାରେ ଏହା ଭି ପି ଠାରୁ ପନ୍ଦର ମିମି ଉପରେ ହୋଇପାରେ ତେଣୁ ଯଦି ଆମେ ତିଆରି କରୁଛୁ ଏକ ଅନୁମାନ ଏହି ବିନ୍ଦୁଟି ହରାଇଜଣ୍ଟାଲ ପ୍ଲେନ୍ ଉପରେ ହୋଇପାରେ ଦଶ ମିମି ଏବଂ ତାହା ଉପରେ ବୋଧହୁଏ ପନ୍ଦର ମିମି ଚାଲ ବ୍ୟବହାର କରିବା ଯଦି ଏହା ଦଶ ମିମି ଅଟେ ଏବଂ ପନ୍ଦର ମିଲିମିଟର ଏଠାରେ ମୁଁ ଖୋଜିପାରିବି ବିନ୍ଦୁ ତେଣୁ ଏହି ବିନ୍ଦୁକୁ ଆମେ କଲ୍ କରିବା ତିନୋଟି ଆକାରରେ ଯଦି ଆମର ପ୍ରୋଜେକ୍ସନ ଅଛି ଏହା ସେହି ଉପାୟରେ ତିଆରି କରେ ସେହି ଉପାୟରେ ଏବଂ ଏହା ଚାଳିଶ ମିମି ଦୈର୍ଘ୍ୟ ଅଟେ যদি এৰ্টিকা প্লেন সৈতে সমান্তৰাল ভাৱেৰে ৰেখাৰ আকলন ড্ৰ কৰো এনক্লাইন্ৰ তিৰিশ ডিগ্ৰী হৰাইজা প্লেন সমতল আডকু থাকে এয়া অনুমান কৰা যায় তিৰিছ ডিগ্ৰী হৰাইজণ্টা প্লেনকু তিৰিছ ডিগ্ৰী হৰাইজণ্টা প্লেন এময়ৰাল অৰ্থ সেপৰি হোৱা উচিত ଯଦି ଆମେ ତାହା କରିବା ପୂର୍ବ ସମସ୍ୟା ପରି ଆମେ ତାହା ପାଇବୁ ଏହି ତିରିଶ ଡିଗ୍ରୀ ରେଖା ତିରିଶ ଡିଗ୍ରୀ କୋଣ ଆମେ ପ୍ରୋଜେକ୍ସନ୍ ଦେଖିବା ସ୍ଥିତିରେ ରହିବୁ ଏଠାରେ ଏ ପ୍ରାଇମ୍ ପ୍ରୋଜେକ୍ସନ୍ ବି ପ୍ରାଇମ୍ তেন্তু এবি প্ৰাইমৰে যোগ দিয় আমি এখন তিৰিশ ডিগ্ৰী পৰী দেখু তে সৰ্বপ্ৰথমে আমাক তিৰিশ মিমিৰু অধিক নিৰ্মান কৰিব পাৰিব এক হৰাইজণ্ট ৰেখা তিনি ডিগ্ৰী সুশ ডিগ্ৰী আক এতি প্ৰাইম কৰিব পাৰিব প্ৰজেক্ট যা তু যায় এই প্লেনকু নব্বিগ্ৰী ঘূৰ্ণ নতু পুনবাৰ পন্দৰ মিমি তলকু তে আমি এ চিহ্নিত কৰি পাৰিবা প্ৰজেক্ট বি তু ଯାହାଫଳରେ ଆମେ ବି ପାଇବୁ ଯଦି ଏହି ଏଭଳି ରେଖା ପ୍ରଥମ କ୍ଲାଡ୍ରାଣ୍ଟରେ ଥାଏ ତେବେ ଏହା ହେଉଛି ସଲ୍ୟୁସନ୍ ଯାହା ଆମେ ପାଇବା ଉଚିତ ଚାଲ ଏକ ପ୍ରଶ୍ନ ପଚାରିବା ଯଦି ଏହି ରେଖା ଏବେ ପ୍ରଥମ କ୍ଲାଡ୍ରାଣ୍ଟରେ ନାହିଁ ବୋଧହୁଏ ଏହା ତୃତୀୟ କ୍ଲାଡ୍ରାଣ୍ଟରେ ଅଛି এহা সেকেন্ড পারে। এহা প্রথম ক্লাডাটরে ফলাফল প্রকৃত কিপরি বদলি যায় এহাকু দেখিবা। বর্তমান যদি এ তৃতীয় ক্লাডাটরে হেব সর্বপ্রথমে অনুভব অর্টিকা প্লেন হরাইজা এবং তুমার এবি রেখা ଏହା ହରାଇଜଣ୍ଟାଲ୍ ପ୍ଲେନ୍ ଏହା ହେଉଛି ଭର୍ଟିକାଲ୍ ପ୍ଲେନ୍ ତୁମର ଏକ ବିନ୍ଦୁ ଦଶ ମିମ୍ନରେ ଏଚପି ଏଠାରେ ଏବଂ ଏହା ସାମ୍ନାରେ ପନ୍ଦର ମିମି ତେଣୁ ଆସନ୍ତୁ କଲ୍ ପଏଣ୍ଟ ଏ ଏବଂ ହରାଇଜଣ୍ଟାଲ୍ ପ୍ଲେନ୍ ତିରିଶ ଡିଗ୍ରୀ କରିବାକୁ ଯାଉଛି ତାହାମାନେ एहा से ही प्लेन भी सहित समातरा अनुमानाए जदि से ही रेखाटी श डिग्री उचित बोली हुए किंतु कि भर्टिकाल प्लेन को इंटरसेक्ट करवा उचित नुहे हेबा उचित तेणु रेखा अनुमान कराए से ही भर्टिकाल प्लेन सहित समातरा जानतु किंतु जेते जतेबले आमे हरइजटाल प्लेन को देखू डिग्री यारग्री अनुमान करा जाए तेणु यह से ही हेबो ଆମକୁ କ'ଣ କରିବାକୁ ହେବ ଏହି ପ୍ଲେନରେ ଏହାକୁ ପ୍ରୋଜେକ୍ଟ କରନ୍ତୁ ତାପରେ ଆମର ଏକ ରେଖା ଅଛି ତେଣୁ ଆମର ଭର୍ଟିକାଲ ପ୍ଲେନ୍ ଏବେ ଏହିପରି ଦେଖାଯାଉଛି ତେଣୁ ଆମର ପଏଣ୍ଟ ତେଣୁ ଏହାକୁ ଅନ୍ଧକାର କରିବା ତେଣୁ ଏହା ଏକ ବିନ୍ଦୁ ହେବ ଏତେ ଛୋଟ ଏ ପ୍ରାଇଙ୍ଗ ଏହା ହେବ ବି ପ୍ରାଇମ୍ ଏକ ପ୍ରୋଜେକ୍ଟ ହେବ ଏବଂ ପ୍ଲେନ୍ଟି ନବେ ଡିଗ୍ରୀ ଦ୍ୱାରା ଘୂର୍ଣ୍ଣନ କରିବାକୁ ପଡ଼ିବ ଏବଂ ବିନ୍ଦୁ ହେବ ବି ପ୍ରୋଜେକ୍ଟ ହେବା ଆବଶ୍ୟକ ଏବଂ ସେହି ବିନ୍ଦୁଟି ଏ ଏବଂ ବି ହେବ ତେଣୁ ଏହାକୁ ଡ୍ର କରିବା ଆମ ସିଟ୍ ଉପରେ ପ୍ରଥମେ ଆମକୁ କଣ କରିବାକୁ ପଡ଼ିବ ହରାଇଜଣ୍ଟାଲ ରେଖା ଡ୍ର କରିବା ଏହା ହେଉଛି ଏକ ଅକ୍ଷ ବାଇ ଅକ୍ଷ ଏକ ବିନ୍ଦୁକୁ ଏକ ପ୍ରାଇମ୍ ଖୋଜ ଦଶମିମି ତଳେ ଆମେ ଏହାକୁ ସବୁବେଳେ ପ୍ରୋଜେକ୍ଟ କରିବୁ সেঠারে চাল এ প্রাইম বলে কহ্বা এবং এহাকু খোঁজা পড়াইজা তিরিশ ডিগ্রি যা কোণতি করে। তাহা রেখারে যোগ দিতু ସେଥିରେ ଚାଳିଶ ମିଖା ଖୋଜ ତେଣୁ ଏହା ବି ପ୍ରାଇମ୍ ହେବ ଏହି ପଏଣ୍ଟରେ ଯୋଗ ଦିଅନ୍ତୁ ଏହା ଆମର ଫ୍ରଣ୍ଟ ଅଫ୍ ଭ୍ୟୁ ହେବ ତାପରେ ପ୍ରୋଜେକ୍ଟ କରନ୍ତୁ ଏ ପ୍ରାଇମ୍ ହରାଇଜଣ୍ଟାଲ୍ ପ୍ଲେନ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତା ଏବଂ ତାପରେ ଏହାକୁ ନବେ ଡିଗ୍ରୀ ପର୍ଯ୍ୟନ୍ତ ଘୂର୍ଣ୍ଣନ କରନ୍ତୁ ଏହାର ଅର୍ଥ ସର୍ବପ୍ରଥମେ ଆମକୁ ଏହା ପ୍ରୋଜେକ୍ଟ କରିବାକୁ ପଡ଼ିବ ଏହିପରି ଭାବରେ ଆମକୁ ପ୍ରୋଜେକ୍ଟ କରିବାକୁ ପଡ଼ିବ ପନ୍ଦର ମିଲିମିଟର ଆମକୁ ଏହାକୁ କରିବାକୁ ପଡ଼ିବ କାରଣ ଭିପି ସାମ୍ନାରେ ଅଛି ଯାହାର ଅର୍ଥ ହେଉଛି ସେହି ପ୍ଲେନ୍ରେ ପ୍ରୋଜେକ୍ଟ କରିବା ଯାହାକି ଭିପି ସାମ୍ନାରେ ଏହାକୁ ନବେ ଦଶକ ଘୂର୍ଣ୍ଣ ନ କରେ ଯଦି ପନ୍ଦର ମିଲିମିଟରରେ ତାହା ହୁଏ ତେବେ ଆମକୁ ସେଠାରେ ଏକ ବିନ୍ଦୁ ଚିହ୍ନିତ କରିବାକୁ ପଡ଼ିବ ବି ପ୍ରାଇମ୍ ପଏଣ୍ଟ ଆମେ ଏହାକୁ ସିଧାସଳଖ ପ୍ରୋଜେକ୍ଟ କରିବୁ ନବେ ଡିଗ୍ରୀ ଲାଇନ୍ ପ୍ରୋଜେକ୍ଟ ଦୂର କରିବାକୁ ପଡ଼ିବ ତେଣୁ ଆସନ୍ତୁ ଆମର ରୋଲର ସ୍କେଲରକୁ ସେହି ଉପାୟରେ ଘୁଞ୍ଚାଇବା ଏବଂ ପୁନର୍ବାର ଏ ବି ରେଖା ସହିତ ସମାନ୍ତରାଳ ତାପରେ ସେହି ଇଣ୍ଟରସେକ୍ସନରେ ଏହି ରେଖା ଅନ୍ଧାର କର ଏହା ଆମର ବି ହେବ ତାପରେ ମାର୍କିଂ ଅପ୍ କର ମୁଁ ଦୁଃଖିତ ଏକ ବିନ୍ଦୁ ପର୍ଯ୍ୟନ୍ତ ଚିହ୍ନିତ କରେ ତେଣୁ ଏହାର ଏକ ଅଂଶ ତଳକୁ ଏବଂ ସମାନ ଭାବରେ ଏକ ଅଂଶକୁ ତଳକୁ ଯାଏ ତେଣୁ ଆମର ସେଠାରେ ଏହି ଏକ୍ସଟେନ୍ସନ୍ ଲାଇନ୍ ଅଛି ଏବଂ ସେଠାରେ ଏବଂ ଏହା ପନ୍ଦର ମିଲିମିଟର ହେବ ଏବଂ ଏହା ଦଶ ମିବ ଏବଂ ଏହି କୋଣ ତିରିଶ ଡିଗ୍ରୀ ହେବ ଏହିପରି ଭାବରେ ଆମେ ତୃତୀୟ କ୍ଲାଣ୍ଟ ସମାନ ରେଖା ପ୍ରୋଜେକ୍ଟ କରୁ ଆସ ଏକ ପ୍ରଶ୍ନ ପଚାରିବା যদি এহা সেকেন্ড কাদ্রান্ট অছি তেবে এহা কিপরি দেখা যায় পুনর্বার আমকু কণ করিবা পড়ব এহা হেউছি ভুলম্ব প্লেন ভুলম্ব প্লেন হরাইজন্টাল প্লেন এবং আমার বিন্দু ଆମର ବିନ୍ଦୁ ଏଠାରେ ଭିପିଠାରୁ ପନ୍ଦର ମିଚ୍ପିରୁ ଦଶ ମିଲିମିଟର ସେଠାରେ କୌଣସି ସ୍ଥାନରେ ଦଶ ମିମି ପନ୍ଦର ମିଲିମିଟର ବର୍ତ୍ତମାନ ଏହା ହରାଇଜଣ୍ଟାଲ୍ ପ୍ଲେନ୍ରୁ ତିରିଶ ଡିଗ୍ରୀ କରିଥାଏ ତେଣୁ ବିନ୍ଦୁଟି ସେହି ଦିଗକୁ ଯିବା କଥା ତେଣୁ ଏହା ହେଉଛି ଏକ ବିନ୍ଦୁ ଏହା ହେଉଛି ବି ପଏଣ୍ଟ ପ୍ରୋଜେକ୍ଟ ଏହା ହେଉଛି ଏକ ପ୍ରାଇମ୍ ପ୍ରୋଜେକ୍ଟ ଯାହା বি প্ৰাইম অটে তেণু আমি দেখিব হৈ থওঁ যে এক প্ৰজেকচন ভাৱৰে তিৰিশ ডিগ্ৰী এ প্ৰাইম বি প্ৰাইম এটা ৰেখা প্ৰোজেক্ট কৰো এট কৰাৰা লাইন হ'ব এমৰ কনভেনশন এই হৰাইজণ্টা প্লেনকু নবে দশক ঘূৰ্ণ নকৰে কিপৰি ড্ৰ দেখিবা ତେଣୁ ଆସନ୍ତୁ ସମାନ ଡ୍ରଇଂସିଟ୍ ବ୍ୟବହାର କରିବା କିନ୍ତୁ ନିର୍ଦ୍ଦିଷ୍ଟ ଅପସେଟ୍ ସହିତ ଏହାକୁ ଚିହ୍ନିତ କରିବା ଏହା ତୃତୀୟ କାର୍ଡାଣ୍ଟ ଏବଂ ଏଠାରେ କୌଣସି ସ୍ଥାନରେ ଆମକୁ ସର୍ବପ୍ରଥମେ ଏକ ପ୍ରାଇମ୍ ଚିହ୍ନିତ କରିବାକୁ ପଡ଼ିବ ଏକ ପ୍ରାଇମ୍ ସର୍ବଦା ଦଶ ହେବ ତେଣୁ দশ দূৰতাৰে এক প্ৰাইম আম পাখে ঠিক তাৰ হৰাইজণ্টা সৈতে তিৰিশ ডিগ্ৰী অনুমান কৰা যায় যদি আমি সঠাই তিৰিশ ডিগ্ৰীক অনুমান কৰ এই ধাড়ি চাশ ডিগ্রি এবি রে যোগ দিব তেণু প্রকৃত প্রোজেকশন আখ্যা তেম সেখানে রহবা জরুরি তেণু নিশ্চিত ভাবে প্রাইম হব এই রেখার যোগ দি ଏକ ପ୍ରାଇମ୍ ହେବା ଆବଶ୍ୟକ ତେଣୁ ଏହା ସେକେଣ୍ଡ କ୍ଲାଡାଣ୍ଟ ତେଣୁ ଏହି ବିନ୍ଦୁକୁ ହରାଇଜଣ୍ଟାଲ୍ ପ୍ଲେନ୍ ଉପରେ ପ୍ରୋଜେକ୍ଟ କରାଯିବା ଏବଂ ନବେ ଦଶକ ଘୂର୍ଣ୍ଣନ କରିବାକୁ ପଡ଼ିବ ଯଦି ତାହା ହୁଏ ତେବେ ଆମକୁ କରିବାକୁ ହେବ ହରାଇଜଣ୍ଟାଲ୍ ପ୍ଲେନ୍ ଉପରେ ପ୍ରୋଜେକ୍ଟ କର ଯେକୌଣସି ପାରାଲାଲ୍ ପ୍ଲେନ୍ ହେଉଛି ହରାଇଜଣ୍ଟାଲ୍ ପ୍ଲେନ୍ ଏବଂ ତାହା ଆମକୁ ପନ୍ଦର ମି ଏକ ଅନୁଭବ ଦେଇଥାଏ ଯାହା ମୋତେ ଖୋଜିବାକୁ ପଡ଼ିବ ତେଣୁ କୌଣସି ସ୍ଥାନରେ ପନ୍ଦର ମିଣୁ ଆସନ୍ତୁ ଏହାକୁ ଗୋଟିଏ ବିନ୍ଦୁ ଭାବରେ ଚିହ୍ନିତ କରିବା ଏବଂ ବିକୁ ପ୍ରୋଜେକ୍ଟ ହେବା ଆବଶ୍ୟକ ଏବଂ ଏକ ହରାଇଜଣ୍ଟାଲ୍ ପ୍ଲେନ୍ ଡ୍ର କରିବା ଯାହାକୁ ଆମେ ଘୂର୍ଣ୍ଣନ କରିବାକୁ ଯାଉଛୁ ତେଣୁ ଏହା ନିଶ୍ଚିତ ଭାବରେ ଏ ବି ଏବଂ ଏହାକୁ ସେକେଣ୍ଡ କ୍ଲାଡ୍ରାଣ୍ଟ ନାମ ଦିଅନ୍ତୁ ବିଭିନ୍ନ ଚତୁର୍ଥାଂଶରେ ଆମେ ଏହିପରି ନିର୍ମାଣ କରୁ କ୍ଲାଡ୍ରାଣ୍ଟ ସମାନ ଜିନିଷ କିପରି ନିର୍ମାଣ କରିବେ ସେ ବିଷୟରେ ଆପଣ ଚିନ୍ତା କରିପାରିବେ କି ଏକବି ରେଖା ନିଜେ କ୍ଲାଡ୍ରାଣ୍ଟରେ ଅଛି ଯଦି ତାହା ହୁଏ ଯେଉଁଠାରେ ତୁମର ସାମ୍ନା ଦୃଶ୍ୟ ଠିକ୍ ରହିବ ଏବଂ ଟକ୍ଭ୍ୟୁ ହେବ ହଁ ଆପଣ ଠିକ୍ କହିଛନ୍ତି ଆଗ ଦୃଶ୍ୟ ନିମ୍ନ ସ୍ତରରେ ରହିବ ଏବଂ ହରାଇଜଣ୍ଟାଲ୍ ପ୍ରୋଜେକ୍ସନ୍ ଯାହା ଆମେ ଟକ୍ଭ୍ୟୁ ନିର୍ମାଣ କରୁ ତାହା ମଧ୍ୟ ବଟମ୍କୁ ଆସେ ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ରେଖା ପ୍ରୋଜେକ୍ସନ ବିଷୟରେ ଅଧିକ ଜାଣିବା